শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত দশম স্কন্ধ দ্বিতীয় অধ্যায়। প্রথম অধ্যায় অবশেষ, বৃত্তান্ত দ্বিতীয় প্রকাশ। শ্রী শুক উবাচ নমଇ ନୃସିଂହ ଚରଣ କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଶୁଣ ରାଏ, ମର୍ତ୍ତେ ଜନ୍ମିଲେ ଦେବତାଏ। ଭୋଜ ବଂଶରେ ଉତ୍ତପନ, ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ, ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦ ଭକତ, ତାହାର ଉଗ୍ରସେନ ସୁତ। ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ। ରୂପେ କମଳା ନୁହେଁ ସରି, ସେ କନ୍ୟା ବସୁଦେବ ବରି। ମାୟାଭିଆଣ ପଦ୍ମନାଭ, କରନ୍ତି ବିବାହ ଉତ୍ସବ। ବିଭା କରାଇ କନ୍ୟାବର, ଯାବତ ମଙ୍ଗଳ ବ୍ୟବହାର। ଜନ ବ୍ୟବହାରେ ସେ ଦେବକ, ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବାଇ ସ୍ୱର୍ଣ୍ଣମାଳା। 18 ରଥ ଜୁତେ, ଅଶ ଦେଲା 1.5 ଅୟୁତେ। ବିନିଶ ତେକ ପରିବାରି, ଦେଲା ସେ ଅଳଙ୍କାର ଭରି। ବାଜଇ ବୀର ତୁର ବାଦ୍ୟ, କେ କହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟାବର, ନବରୁ ହୋଇଲା ବାହାର। କୁସୁମ ବରସନ୍ତି ଘେନି, ମଙ୍ଗଳ କଲେ ବେଦ ଧ୍ୱନି। ଉଗ୍ରସେନର କଂସ ସୁତ, ଦେଖିଣ ହୋଇଲା ଉସତ। ଯାହାର ନାମେ ଦେବେ ଡରି, ଚାଲନ୍ତି କମ୍ପେ ବସୁନ୍ଧରି। ସୁଧ ସୁବର୍ଣ୍ଣ ରଥେ ବସି, ରାଜାଏ କଂସରେ ପ୍ରଶଂସୀ। ଭଗ୍ନୀର ପ୍ରିୟ ବନ୍ଧୁ ପଣେ, ରଥରେ ବସିଲା ଆପଣେ। ଅଶ୍ୱତ ଉଡ଼ି ଧରି କରେ, ରଥ ବାହଇ ଧୀରେ ଧୀରେ। ଥୋକାଏ ଦୂର ପଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁଅଛି ଶୂନ୍ୟେ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯାହାର ବାହୁ ଅଛୁରଥ, ତୋତେ ମାରିବ ତାର ସୁତ। ଅଷ୍ଟମ ଗର୍ଭେ ଜାତ ହୋଇ, ମାରିଣ ଉଶ୍ୱାସିବ ମୋହି। ଶୁଣି ଅନ୍ତରିକ୍ଷ ବଚନ, ରଥରୁ ଓହ୍ଲାଇ ବହନ। କରେ ଉଞ୍ଚାଇ କର ବାଳ, ଧଇଲା ଦେବକୀର ଚୂଳ। ବୋଲଇ ଭଲ ଏ ବିଚାର, କୁମାରୀ କାଳୁୟା କୁମାର। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଅଧର ଚାପିର ସେ ଚାହିଁ, କମ୍ପଇ ଦେବକୀର କାଏ। କଂସକୁ ବସୁଦେବ ଚାହିଁ, ଭୟେ ଚିନ୍ତଇ ଭାବଗ୍ରାହୀ। କଂସର ଭୁଜ କରେ ଧରି, ବୋଲଇ ରଖ ଦଣ୍ଡଧାରୀ। ତୁ ଅଟୁ ମହତ ପୁରୁଷ, ସଂସାରେ ଥିବ ତୋର ଯଶ। ଧାର୍ମିକ ବୋଲନ୍ତି ସକଳେ, ଦେବକୀ ମାରୁ କିମ୍ପା ବଳେ। ବିଭାର କାଳେ ଏଡ଼େ କର୍ମ, କେମନ୍ତେ ସହିବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁ ଜାତ, ନାହିଁ କି ତୋହର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚେ ମରି, ମରଣ ଛାରେ କିମ୍ପା ଡରି। ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମ ମାନ, ତେଣୁ ହୁଅନ୍ତି ସାବଧାନ। କର୍ମର ବଶ ହୋଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଯୋକ ଯେ ଏକଇ ଚରଣେ, ଯେସନେ ସଞ୍ଚରଇ ତୃଣେ। ଜୀବ ଯେ କର୍ମେ ସଞ୍ଚରଇ, ଜନ୍ମ ମରଣ ନାମ ଏହି। ନିଦ୍ରାରେ ଯେସନେ ସ୍ୱପନ, ଦେଖିଣ ପାଶୋରଇ ମନ।
ଦେହରେ ଥାଇ ଯେତେ କରି ଦେହ ଛାଡ଼ିଲେ ତା ପାଶୋରି କରଇ ପରଲୋକ ଭୋଗ ପୁଣି ହିଁ ରଜ ବୀର୍ଯ୍ୟ ଯୋଗ ଜନ୍ମିଲେ ପାଶୋରଇ ତାହା ଏମନ୍ତ ଅନାଦିର ମାୟା ଏକଇ ପୁରୁଷ ମୁରାରି ସକଳ ଘଟେଛନ୍ତି ପୁରୀ ସତେକ ଜଳ ଘଟ ଥୋଇ ଚାହିଁଲେ ଆକାଶ ଦିଶଇ ପୁଣି ତା କଲେ ଏକ ଗୋଟି ତହିଁ ଚାହିଁଲେ ଥାଏ ଘୋଟି ଆକାଶ ନୁହଁଇ ନା ଭିନ୍ନ ବିନାଶ ହୋଏ ଘଟମାନ ଏମନ୍ତ ଆତ୍ମାର ବିବେକ ଏହା ଜାଣନ୍ତି ଜ୍ଞାନୀ ଲୋକ ତୁ ଅଟୁ ମହତ ପୁରୁଷ କିମ୍ପା ବହେଣି କରୁ ନାଶ ଜୀବ ମାରନ୍ତି ଆତ୍ମ ସୁଖେ ଅନ୍ତେ ସେ ପଡ଼ନ୍ତି ନରକେ ଏସାନ ବହେଣି ତୋହର ଏହାକୁ ରକ୍ଷା କର ବୀର ସୁକ ବୋଲନ୍ତି ଶୁଣ ରାଏ ଅସୁର ସ୍ୱଭାବେ ନିର୍ଦ୍ଦୟେ ଭିଣୋଇ ବୋଲ ନ ଶୁଣିଲା ପୁଣି ହିଁ ହାଣି ବି ବୋଇଲା ଦେଖି ବସୁଦେବ ବିଚାରି କାନ୍ଦିଣ ସୁମରେ ମୁରାରି ପୁଣି ବିଚାରୁ ଅଛି ମନେ ଦେବକୀ ରଖିବି କେଶନେ କେଶହୁ ଏହାର ବିକଳ ଲାଭ ଦେଇ ରଖିବି ମୂଳ କିବା ନହୁଣୁ ମୋର ସୁତ କଂସ ହୋଇବ ପ୍ରାଣେ ହତ ଅଥବା ନୋହିବଟି ପୋଏ ଜାଣନ୍ତି ପ୍ରଭୁ ଦେବରାଏ ଏମନ୍ତେ ମନେ ବିଚାରିଲା କଂସର ମୁଖକୁ ଚାହିଁଲା ବୋଲଇ ଶୁଣ ବୀର କଂସ ଛାଡ଼ ତୁ ବହେଣୀର କେଶ ଏହାର ସୁତ ତୋତେ ମାରି ଏ ତୋର ନୁହଁଇ ବଇରି ଏ ଯେତେ ଶିଶୁ ପ୍ରସବିବ ତୋର ନିକଟେ ଦେବି ସର୍ବ ତୁ ଅଟୁ ପୁରୁଷ ମହତ ଏ ମୋର ତିନିବାର ସତ୍ୟ ଶୁଣନ୍ତୁ ଦଶ ଦିଗ ଲୋକେ ଏଠାରେ ଅଛନ୍ତି ଯେ ଥୋକେ ଏକଥା ମୋହର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ ବସୁଦେବର ବୋଲ ଶୁଣି କଂସ ହିଁ ମନେ ମନେ ଗୁଣି ବିଚାରି ମଣିଲା ବିଶ୍ୱାସ ଛାଡ଼ିଲା ବହେଣୀର କେଶ ଆନନ୍ଦ ହୋଇବେ ନିଜନେ ଗଲେ ସେ ଯେ ଯାହା ଭୁବନେ କେତେ ହେଁ ଦିନ ତହିଁ ଗଲା ଦେବକୀ ଗର୍ଭ ଉପୁଜିଲା ବରଷ ବରଷ କେ ସୁତ ହୋଇଲା ଏକଇ ଦୁହିତ ପ୍ରଥମେ ହୋଇଲା ତନୟେ ରୂପେ ଶୋଭିତ କାମ ପ୍ରାୟେ ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ ଏ ପୁତ୍ର ଦେବଇଁ କେମନ୍ତେ ସତ୍ୟ ଯେ କରିଛି ଯୁକତେ ଦେବକୀ ମୁଖକୁ ଚାହିଁଲା ଆକୃଷ୍ଣ ବୋଲି ଡାକ ଦେଲା କୋଳରେ ଘେନିଲା ତନୟ ହୋଇଲା ହରସ ବିସ୍ମୟ କଂସର ସଭାରେ ମିଳିଲା ବାଳକ ତଳେ ଶୁଆଇଲା ଦେଖି ଚକିତ ସଭା ଜନେ କଂସ ବିଚାରୁ ଅଛି ମନେ ଏତନୁ ହଇ ମୋ ବଇରି ଅଷ୍ଟମ ଗର୍ଭ ମୋତେ ମାରି ଏହାର ଜାଣିଲି ମୁଁ ସତ୍ୟ ନେଉ ଏହାର ନିଜ ସୁତ ହସିଣ ବସୁଦେବ ଚାହିଁ କହଇ ବିଶ୍ୱାସ କରାଇ ଏବେ ଜାଣିଲି ତୋର ସତ୍ୟ ନିୟତ ହର ନିଜ ସୁତ ଶୁଣି ବସୁଦେବ ଚକିତେ କଂସକୁ ନ ଯାଇ ପରତେ କ୍ଷଣକେ ରହିଣ ବିଚାରି ପୁଣି କୁମର କୋଳେ ଧରି ବାଟରେ କରଇ ବିଚାର ଦୁଷ୍ଟ ଦାନବ ଦୁରାଚାର ଯେବେ ମୁଁ ନେବି ବାହୁଡ଼ାଇ ପୁଣି ମାରିବ କଂସ ନେଇ ଦେବକୀ କଷ୍ଟ ହେବ ବଡ଼ କିସ କରିବି ମୁଁ ହିଁ ରାଢ଼ ହରି ଭିଆଣ କଲା ଯାହା ଅବଶ୍ୟ ଭୁଞ୍ଜିବି ନା ତାହା ଏମନ୍ତେ ଦୁଃଖେ ସୁଖେ ଯାଇ ଦେବକୀ ନିକଟେ ମିଳଇ ସୁତକୁ ଦେଲା ତାର କୋଳେ କାନ୍ଦଇ ମାୟା ମୋହ ଭୋଳେ ସୁତକୁ ଦେଖିଣ ଦେବକୀ ଆନନ୍ଦ କେ ପାରିବ ଲେଖି ରଜନୀ ହୋଇଲା ପ୍ରବେଶ ମିଳିଲା ଅନ୍ତପୁରେ କଂସ ଶୀତଳ ମଣୋହି ସାରିଲା
ସୁଖେ ପଲ୍ୟଙ୍କେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ ଆନନ୍ଦେ କଲେ ବୀଣାନାଦ। ଦେଖିଣ ତେଜିଲା ଶୟନ ପ୍ରଣାମ କଲା କବହନ। ନିଜ ଆସନେ ବସାଇଲା ବିଶ୍ୱାସେ ଚରଣେ ପୂଜିଲା। ଭକତି ଦେଖିଣ ନାରଦ କହନ୍ତି ଶୋକ ଗଦ ଗଦ। ଶୁଣ ଅସୁର ଚୂଡ଼ାମଣି ତୋର ମରଣ ମୁହିଁ ଶୁଣି। ତୋ ଦୁଃଖ ଦେଖି ମୁଁ ବିକଳ ଦେଖ ନୟନେ ଅଶ୍ରୁ ଜଳ। ଶୁଣ ଦାନବ ଶିରୋମଣି ତୋର ମରଣ ତଥ୍ୟ ଆଣି। ଭୂମିର ଦେଖିଣ ବିକଳ ଗୁହାରି କଲେ ଦେବ ବଳ। ବ୍ରହ୍ମାର ତୁଲେ ଶୂଳ ପାଣି କ୍ଷୀର ସମୁଦ୍ରେ ସ୍ତୁତି ଭଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ ମନୁଷ୍ୟ ହୋଇବି ମୁଁ ଜାତ। ମାରିବି ସକଳ ଅସୁର ନାସିବି ଅବନୀର ଭାର। ଏମନ୍ତ କଲେ ଦେବଗଣ ମୋତେ ମାରିବେ ନାରାୟଣ। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୋହର। ବ୍ରହ୍ମାର ବଚନେ ମୁରାରି ମାୟା ମନୁଷ୍ୟ ରୂପ ଧରି। ତୋତେ ମାରିବେ ସେ ଅନନ୍ତ ତୁ କିମ୍ପା ହୋଇଲୁ ନିଶ୍ଚିନ୍ତ। ଦେବେ ପୂଜିଛନ୍ତି ଅଂଶେ ଗୋପନଗରେ ଭୋଜ ବଂଶେ। ନନ୍ଦ ଯଶୋଦା ଆଦି ଯେତେ କହିବି ଏକେ ଏକେ କେତେ। ଦେବକୀ ଦେବୀ ବସୁଦେବ ଏ ଆଦି ଯେତେକ ଯାଦବ। ତୋର ସେବକ ଯେତେ ଲୋକ ଦେବତା ମାନେ ଏଠି ଦେଖ। ଏହା ତୁ ନ କଲେ ବିଚାର ନିକଟେ ମରିବୁ ଅସୁର। କଂସକୁ କରାଇ ଉଚାଟ ନାରଦ ଗଲେ ଶୂନ୍ୟ ବାଟ। ଦୁଃଖେର ଜନି ପୁହାଇଲା ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଁଲା ପବନ ହୁଁ ବେଗେ। ଦେବକୀ ମନ୍ଦିରେ ମିଳିଲା କୋପେ ଅଧର କାମୁଡ଼ିଲା। ଦେବକୀ ମୁଖକୁ ଅନାଇ ବୋଲଇ କୋପ ଭର ହୋଇ। ତୁ ଅଟୁ ବହେଣି ମୋହର ମୋର ମରଣେ ତୋ ବିଚାର। ମୁଁ ଏକା ଜାଣିବି କେମନ୍ତେ ବିଣୋଇ ବୋଲେ ଗତି ପ୍ରଥେ। ଏମନ୍ତେ ଅନେକ ବୋଇଲା କୋଳୁ ବାଳକ ଘେନି ଗଲା। ବେନି ଚରଣ କରେ ଧରି ବୁଲାଇ ଅନ୍ତରାଳେ କରି। କୋପେ ଅନେକ ଗାଳି ଦେଲା ଶିଳା ଉପରେ କଚାଡ଼ିଲା। ଦେବକୀ ବସୁଦେବ ଆଣି ବନ୍ଧନ କଲା ପାଦ ପାଣି। ମାଡ଼ ମରାଇ ମହାରୋଷେ ପାଦ ଭରିଲା ଲୌହ ପାଶେ। ଧନ ସମ୍ପଦ କଲା ଜୁର ଆଣି ଭରିଲା ବନ୍ଦୀ ଘର। ସାତକ ବାଟ ମହାବଳ ଲୌହ କିଙ୍କିଣୀ ଅନର୍ଗଳ। ପ୍ରହରୀ ସତେକ ଜଗାଇ କହଇ ରୋଷହର ହୋଇ। ଦେବକୀ ଯେତେ ପ୍ରସବିବ ମୋହର ଆଗେ ଜଣାଇବ। ଯେ ମୋର ନ କରିବ ବୋଲ ସେଠି ମୋହର ଶତ୍ରୁ ସଲ। ନିଜ ପିଅର ଅଣାଇଲା ଅନେକ ମାଡ଼ ମରାଇଲା। ସାଙ୍କୋଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସାଙ୍ଗରେ। ଅସୁର ସ୍ୱଭାବେଣ କଂସ ମାଇଲା ଆପଣାର ବଂଶ। କୋପ ସଂହରି ନିଜ ପୁରେ ଦୈତ୍ୟ ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ ମୁଁ ଜାତ ଦାନବର କୂଳେ। ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନର ହରି। ଏବେ ମାରିବ ହରି ମୋତେ ଭାଗ୍ୟ ମୁଁ କେ କରିବ ଅନ୍ତେ। ଏମନ୍ତ ମନେ ବିଚାରିଲା ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ ଗୋବିନ୍ଦ ପାଦେ ଦେଇ ଚିତ। ପଣ୍ଡିତ ନ ଘେନିବ ଦୋଷ କୃଷ୍ଣ ଚରିତ ସୁଧାରସ। ହରିଚରଣେ ଦେଇ ଚିତ କହଇ ବିପ୍ର ଜଗନ୍ନାଥ।